ହାଇ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ଫାଲୁଦା। ଆପଣ ବାହାରେ ତ ଆଇସ୍କ୍ରିମ୍ ଫାଲୁଦା ବହୁତ ଖାଇଥିବେ, କିନ୍ତୁ ଆଜି ଆମେ ଘରେ ତିଆରି କରିବା ବହୁତ ହି ସିମ୍ପଲ୍ ୱେରେ। ଏଇଟା ମୁଁ ଫାଲୁଦା ମିକ୍ସ ନେଇଛି, ତା ସହିତ ଗୁଲକନ୍ଦ ନେଇଛି ଆଉ ସାବଜା ମଞ୍ଜି। ଏଇଟା ମାର୍କେଟରେ ବହୁତ ସହଜରେ ଆଭେଲେବଲ୍ ଥାଏ। ସାବଜା ମଞ୍ଜିରେ ପାଣି ଅଧ ଗ୍ଲାସ୍ ପକାଇକି ତାକୁ ଘଣ୍ଟାଟେ ପାଇଁ ଭିଜେଇକି ରଖିଦେବା। ଗୋଟେ ଗ୍ଲାସ୍ କ୍ଷୀର, କିଛି ଡ୍ରାଏ ଫ୍ରୁଟ୍ସ, କିଛି ଟୁଟି ଫୁଟି ଆଉ ରୁଆବଜା। ଏଇଟା ଆମର ଡେକୋରେସନରେ କାମ ଦେବ। ଆସନ୍ତୁ ତିଆରି କରିବା ଆମର ଫାଲୁଦା ମିକ୍ସ। ଯେଉଁଥିପାଇଁ ଗୋଟେ ସସ୍ପେନ୍ରେ ଗୋଟେ ଗ୍ଲାସ୍ କ୍ଷୀର ପକାଇ ନେବେ, ସେଥିରେ ଗୋଟେ ଗ୍ଲାସ୍ ପାଣି ମିଶାଇକି ତାକୁ ଫୁଟେଇ ଦେବା। କ୍ଷୀର ଫୁଟି ଆସିଲା ପରେ ସେଥିରେ ଆମେ ଫାଲୁଦା ମିକ୍ସ ପକାଇଦେବା। ଆମର କ୍ଷୀର ଫୁଟି ଆସିଛି, ଏଥିରେ ଆମେ ଫାଲୁଦା ମିକ୍ସ ମିଶାଇକି ତାକୁ ଭଲସେ ମିକ୍ସ କରିନେବା। ଫାଲୁଦା ମିକ୍ସକୁ କ୍ଷୀରରେ ଭଲସେ ମିକ୍ସ କରିକି ଆକୁ ଫୁଟିବାକୁ ଦେବା। ଏଥିରେ 2 ଚାମଚ ଚିନି ପକାଇଦେବା, ଆମର ଯେଉଁଥିରେ କି ଆମର ଫାଲୁଦା ମିକ୍ସରେ ଟିକେ ମିଠା ହେଇଯିବ। ଫାଲୁଦା ମିକ୍ସ ଆମର ଫୁଟି ଯାଇଛି। ଏଥିରେ ଆମେ ଦେଖିବା ୟାର ସେମିଆ ଯେଉଁ ଅଛି ସେଇଟା ସିଝିଛି ନା ନାହିଁ। ଏଇଟା ଯଦି ସିଝି ଯାଇଛି ତାହେଲେ ଆମର ଫାଲୁଦା ମିକ୍ସ ରେଡ଼ି ହେଇଯାଇଛି। ୟାକୁ ଆମେ 10 ମିନିଟ୍ ବାହାରେ ରୁମ୍ ଟେମ୍ପରେଚରରେ ଆସିବାକୁ ଦେବା। ୟା ପରେ ଆମେ ରେଫ୍ରିଜରେଟରରେ 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଆମର ଫାଲୁଦା ମିକ୍ସ ରେଡ଼ି ହେଇଯାଇଛି। ୟାକୁ ଆମେ 10 ମିନିଟ୍ ଥଣ୍ଡା ହେବାକୁ ଦେବା, ତାପରେ ରେଫ୍ରିଜରେଟରରେ 30 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଆମର ମିକ୍ସ ରେଡ଼ି ହେଇଯାଇଛି। ୟାକୁ ଆମେ ଅଧଘଣ୍ଟା ଫ୍ରିଜରେ ରଖିଦେଇଥିଲେ ଥଣ୍ଡା ହେବା ପାଇଁ। ଏବେ ୟାକୁ ଆମେ ଗ୍ଲାସ୍ରେ ଡେକୋରେଟ୍ କରିବା। ଇଏ ହେଉଛି ସାବଜା ମଞ୍ଜି, ୟାକୁ ଆମେ ପାଣିରେ ଭିଜେଇକି ରଖିଦେଇଥିଲେ। ଆଉ ଡ୍ରାଏ ଫ୍ରୁଟ୍ସ ଯାହାକି ବାଦାମ, କାଜୁ ଆମେ ଛୋଟ ଛୋଟ କାଟି ନେଇଛନ୍ତି। ଏବେ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ମିକ୍ସ ସାବଜା ମଞ୍ଜି ଗୋଟେ ଗ୍ଲାସ୍ରେ ଲେୟର୍ ବାଇ ଲେୟର୍ କରିକି ତାକୁ ସର୍ଭ କରିବା। ଯେମିତିକି ଫାଷ୍ଟ ରୁଆବଜାକୁ ମୁଁ ଗ୍ଲାସ୍ର ଚାରିପଟେ ଚାମଚରେ ଟିକେ ଟିକେ କରିକି ଲଗେଇଦେଲି। ଏଥିରେ ଫାଲୁଦା ମିକ୍ସ 2ରୁ 3 ଚାମଚ ପକାଇଦେଲି। ତାପରେ ଗୁଲକନ୍ଦ ଟିକେ ମାତ୍ରାରେ ପକାଇଲି। ଏବେ ସାବଜା ମଞ୍ଜି 2 ଚାମଚରେ ପକାଇଦେଲି। ୟା ପରେ ପୁଣି ଥରେ ଫାଲୁଦା ମିକ୍ସ 2 ଚାମଚ। ୟା ପରେ ମେନ୍ ଆସିଲା ଆଇସ୍କ୍ରିମ୍। ମୁଁ ଏଇଠି ଭ୍ୟାନିଲା ଫ୍ଲେଭର୍ ଆଇସ୍କ୍ରିମ୍ ନେଇଛି। ଆପଣ ଚାହିଁଲେ କୌଣସି ବି ଫ୍ଲେଭର୍ ଆଇସ୍କ୍ରିମ୍ ନେଇପାରିବେ। ତା ଉପରେ ରୁଆବଜା ଟିକେ, ତାପରେ ଟୁଟି ଫୁଟି, ବାଦାମ, କାଜୁ। ଏ ଦେଖିବାକୁ ବି ଖୁବ୍ ସୁନ୍ଦର ଦିଶିବ, ଖାଇବାକୁ ତ ଆହୁରି ବି ଟେଷ୍ଟି। ଟିକେ ଗୁଲକନ୍ଦ, ବାସ୍ ଫାଲୁଦା ରେଡ଼ି। ଏବେ ଏନ୍ଜୟ କରନ୍ତୁ। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ। Thank you.